ଏ ଜୀବନରେ ନା ଆମେ ଯାହା ବି କରୁ, ଠିକ୍ କରୁ, ଭୁଲ କରୁ, ଭଲ କରୁ, ମନ୍ଦ କରୁ, ପାସ୍ କରୁ, ଫେଲ୍ କରୁ, ଉନ୍ନତି କରୁ, ଅବନତି କରୁ, ରୋଜଗାର କରୁ, ବେରୋଜଗାର ରହୁ, ଭଲ ମଣିଷ ହେଉ, ଖରାପ ମଣିଷ ହେଉ, ଆମେ ଯାହା ବି କରୁ, ତାରି କାରଣ ଆମେ ନିଜେ। ମହାତ୍ମା ବୁଦ୍ଧ କହନ୍ତି, ତମେ ଚାହିଁଲେ ତମକୁ ନିୟନ୍ତ୍ରଣ କରିପାରିବ, ତମେ ଚାହିଁଲେ ତମ ନିଜକୁ ବିଗାଡ଼ି ବି ପାରିବ। ଏହାର କାରଣ କ'ଣ ଜାଣନ୍ତି? ମହାତ୍ମା ବୁଦ୍ଧ କୁହନ୍ତି, ଏ ତମ ଶରୀର ରୂପୀ ଗାଡ଼ି ନା, ଏହାର ମାଲିକ ବି ତମେ, ଏହାର ଡ୍ରାଇଭର ବି ତମେ। ଯଦି ତମେ ମାଲିକ ବି ଡ୍ରାଇଭର ବି, ତାହେଲେ ଚାବି ବି ତମ ହାତରେ, ଗାଡ଼ିର ହ୍ୟାଣ୍ଡେଲ୍ ବି ତମ ହାତରେ। ତମେ ଚାହିଁଲେ ଗାଡ଼ିକୁ ଗାତରେ ପକାଇ ପାରିବ, ତମେ ଚାହିଁଲେ ଗାଡ଼ିକୁ କଚ୍ଚା ରାସ୍ତାରେ ନେଇପାରିବ, ତମେ ଚାହିଁଲେ ଗାଡ଼ିକୁ ହାଇୱେରେ ବି ନେଇପାରିବ। ତମର ଇଚ୍ଛା, ତମେ ଚାହିଁଲେ ଗାଡ଼ିକୁ ଆଉ କେଉଁଠି ବି ନେଇପାରିବ। ତେଣୁ ବନ୍ଧୁ, ସବୁର କାରଣ ଆମ ମନ। ଯଦି ଆମେ ଆମ ମନକୁ କଣ୍ଟ୍ରୋଲ କରିପାରିବା, ଆମ ଆୟତରେ ରଖିପାରିବା, ତାହେଲେ ଏ ଦୁନିଆରେ କିଛି ବି ଏମିତି ଅସମ୍ଭବ ନୁହେଁ। ଯଦି ଆମେ ଆମ ମନକୁ ନିୟନ୍ତ୍ରଣ କରିପାରିବାନି, ତାହେଲେ ସବୁକିଛି ଅସମ୍ଭବ ପରି ଲାଗିବ। ତେଣୁ ମନ ଯଦି ଆୟତରେ ଅଛି, ସବୁକିଛି ସମ୍ଭବ, ଆଉ ଯଦି ମନ ଆୟତରେ ନାହିଁ, ସବୁକିଛି ଅସମ୍ଭବ।